କୌଣସି ବି ମନୁଷ୍ୟର ସ୍ୱପ୍ନ ରହିଥାଏ ଯେ ଆଗକୁ ଯାଇ କିଛି ନା କିଛି ହେବା ପାଇଁ ଏବଂ ଏଥିପାଇଁ କଠିନ ପରିଶ୍ରମ ମଧ୍ୟ କରିଥାଏ। କିଛି ଲୋକ ଜୀବନରେ ଡାକ୍ତର ହୁଅନ୍ତି ତ କିଛି ଲୋକ ଇଞ୍ଜିନିୟର ତ କିଛି ଲୋକ ଆଇଏଏସ୍ ଅଫିସର ହୋଇ ଦେଶର ସେବା କରିବାକୁ ଚାହିଁଥାନ୍ତି ଏବଂ ନିଜର ନାମକୁ ଉଜ୍ଜ୍ୱଳ କରିବାକୁ ଚାହାନ୍ତି। କିନ୍ତୁ ଗୋଟିଏ ଆଇଏଏସ୍ ଅଫିସର ହେବା ପାଇଁ ଏତେ ସହଜ ହୋଇନଥାଏ, ଏଥିପାଇଁ ବହୁତ କଠିନ ପରିଶ୍ରମ ସହିତ ସ୍ମାର୍ଟ ୱାର୍କ ମଧ୍ୟ କରିବାକୁ ହୋଇଥାଏ। ନମସ୍କାର, ସେଲ୍ଫ ମେଡ୍ ଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଆମେ ଜାଣିବା ଆଇଏଏସ୍ ଅଫିସର କିପରି ହୋଇଥାନ୍ତି ଏବଂ ଆଇଏଏସ୍ ଏକ୍ଜାମ ଉପରେ ପୁରା ବିବରଣୀ ଜାଣିବା ଏହି ଭିଡ଼ିଓରେ। ଆଇଏଏସ୍ ଭାରତର ସବୁଠାରୁ ବଡ଼ ଏକ୍ଜାମ ଅଟେ। ଏହି ଏକ୍ଜାମକୁ ପାସ୍ କରିବା ପାଇଁ ଲକ୍ଷେ ଲକ୍ଷେ ଷ୍ଟୁଡେଣ୍ଟ ପ୍ରତିବର୍ଷ ଏକ୍ଜାମ ଦେଇଥାନ୍ତି। କେବଳ ଅଳ୍ପ କିଛି ସ୍ମାର୍ଟ ଛାତ୍ରଛାତ୍ରୀ ହିଁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ ସକ୍ଷମ ହୋଇଥାନ୍ତି ଏବଂ ସେଥିରେ ଏଭଳି ବି ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଆଇଏଏସ୍ ବିଷୟରେ କିଛି ମଧ୍ୟ ଜାଣିନାହାନ୍ତି। ଏଥିପାଇଁ କୌଣସି ବି ଏକ୍ଜାମ ଦେବା ଆଗରୁ ତା ବିଷୟରେ ପୁରା ତଥ୍ୟ ଜାଣିବା ଆବଶ୍ୟକ ରହିଛି। ତେବେ ଆସନ୍ତୁ ଜାଣିବା ଆଇଏଏସ୍ କ'ଣ ହୋଇଥାଏ ଏବଂ ଆଇଏଏସ୍ ଅଫିସରର ପାୱାର କ'ଣ ରହିଛି ଏବଂ ସେ କ'ଣ କାମ କରନ୍ତି ଏବଂ ଆଇଏଏସ୍ ଅଫିସର ହେବାକୁ ହେଲେ କ'ଣ କ୍ୱାଲିଫିକେସନର ଆବଶ୍ୟକ ରହିଥାଏ। ତାପରେ ଜାଣିବା ଆଇଏଏସ୍ ଅଫିସର କିପରି ହେବେ ଏବଂ ଏହି ବିଷୟରେ ପୁରା ଡିଟେଲ ତଥ୍ୟ ଆମେ ଦେବୁ ଏହି ଭିଡ଼ିଓରେ। ଆଇଏଏସ୍ର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯାହାକୁ ଆମେ ଭାରତୀୟ ପ୍ରଶାସନିକ ସେବା ମଧ୍ୟ କହିଥାଉ। ପ୍ରତିବର୍ଷ UPSC ଏହି ପରୀକ୍ଷାକୁ ପ୍ରସ୍ତୁତ କରିଥାଏ ଏବଂ UPSCରେ 24 ପୋଷ୍ଟ ପାଇଁ ଏକ୍ଜାମ କଣ୍ଡକ୍ଟ କରିଥାଏ। ଏଥିରେ ରହିଲା ଆଇଏଏସ୍, IPS, IFS ଇତ୍ୟାଦି ଏକ୍ଜାମ ରହିଛି UPSC ଅଣ୍ଡରରେ। ଆଇଏଏସ୍ ଏକ୍ଜାମ ପାସ୍ କରିବା ଦ୍ୱାରା ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, SDM ଏପରି ବହୁତ ପୋଷ୍ଟ ରହିଛି ଯାହା ଆପଣଙ୍କୁ ଆଇଏଏସ୍ ହେବା ପରେ ଦିଆଯାଇଥାଏ। ପ୍ରତି ଆଇଏଏସ୍ ଅଫିସରର କାମ ନିଜ ଜୋନ୍ ଅନୁଯାୟୀ ଅଲଗା ଅଲଗା ହୋଇଥାଏ। ବର୍ତ୍ତମାନ ଜାଣିବା ଆଇଏଏସ୍ ଅଫିସର ହେବାକୁ ହେଲେ କ'ଣ କ'ଣ କ୍ରାଇଟେରିଆ ରହିଛି। ପ୍ରଥମଟି ହେଲା କ୍ୟାଣ୍ଡିଡେଟ୍ ବା ପରୀକ୍ଷାର୍ଥୀ ଭାରତ, ନେପାଳ କିମ୍ବା ଭୁଟାନର ହେବା ଆବଶ୍ୟକ ରହିଛି। ଦ୍ୱିତୀୟରେ ହେଲା କୌଣସି ବି ବିଷୟରେ ଗ୍ରାଜୁଏସନ୍ କରିବାର ଆବଶ୍ୟକତା ରହିଛି। ତୃତୀୟରେ ରହିଲା ଆପଣଙ୍କ ବୟସ 21-32 ବର୍ଷ ଭିତରେ ହେବା ଆବଶ୍ୟକ। ଜେନେରାଲ କ୍ୟାଟେଗୋରିର ପରୀକ୍ଷାର୍ଥୀ ଏହି ଏକ୍ଜାମକୁ 6 ହିଁ ଦେଇପାରିବେ। ଚତୁର୍ଥରେ ରହିଲା SC ST ପାଇଁ ବୟସ ସୀମା ରହିଛି 21-37 ବର୍ଷ। SC ST ପାଇଁ କୌଣସି ବି ଏକ୍ଜାମ ଦେବାର ଲିମିଟ୍ ନାହିଁ, ସେମାନେ ଯେତେଥର ମଧ୍ୟ ଏକ୍ଜାମକୁ ଦେଇପାରିବେ। ପଞ୍ଚମରେ ରହିଲା OBC କ୍ୟାଟେଗୋରି ପାଇଁ ବୟସ 21-35 ବର୍ଷ ସୀମା ରହିଛି ଏବଂ କ୍ୟାଟେଗୋରି ଏ ଯେଉଁ OBCର ସେଠି ଆପଣ 9 ଏକ୍ଜାମକୁ ଦେଇପାରିବେ। 6 ରହିଲା ଫିଜିକାଲ ଡିସେବିଲିଟି। ଏହି ଫିଜିକାଲ ଡିସେବିଲିଟି ମାନେ ଯେଉଁ ଦିବ୍ୟାଙ୍ଗ କହୁଛନ୍ତି ସେମାନଙ୍କର ବୟସ ସୀମା ରହିଲା 21-42 ବର୍ଷ। 7 ରହିଲା ଜାମ୍ମୁ କାଶ୍ମୀରର ଯେଉଁ ଏଜ୍ ଲିମିଟ୍ ରହିଲା ଯେଉଁଟାକି ହେଲା 37। ଜେନେରାଲଙ୍କ ପାଇଁ ଏବଂ OBCଙ୍କ ପାଇଁ 40 ରହିଛି ସେଠିକାର ବୟସ ସୀମା ଏବଂ SC ST ପାଇଁ 42 ଏବଂ ଫିଜିକାଲ ଡିସେବଲ୍ଙ୍କ ପାଇଁ 50 ବର୍ଷ ପର୍ଯ୍ୟନ୍ତ ରହିଛି ଆଇଏଏସ୍ ପରୀକ୍ଷା ଦେବା ପାଇଁ। ଆଗକୁ ଜାଣିବା ଆଇଏଏସ୍ ଅଫିସର କିପରି ହେବେ। ପ୍ରଥମେ ହେଲା +2 ପାସ୍ କରିବାକୁ ପଡ଼ିବ। କୌଣସି ବି UPSCର ପରୀକ୍ଷା ଦେବାକୁ ହେଲେ ଆମକୁ ପ୍ରଥମେ +2 ପାସ୍ କରିବାକୁ ହୋଇଥାଏ। ଦ୍ୱିତୀୟ ପଏଣ୍ଟରେ ରହିଲା +3 ବା ଗ୍ରାଜୁଏସନ୍ ପାସ୍ କରିବାକୁ ହୋଇଥାଏ। କୌଣସି ବି ବିଷୟରେ ହେଉନା କାହିଁକି ଆପଣଙ୍କୁ ପ୍ରଥମେ ଗ୍ରାଜୁଏସନ୍ ପାସ୍ କରିବା ପରେ ହିଁ ଯାଇ ଆପଣ ଆଇଏଏସ୍ ପରୀକ୍ଷାକୁ ଦେଇପାରିବେ। ତୃତୀୟରେ ରହିଲା UPSC ଏକ୍ଜାମକୁ ଆପ୍ଲାଏ କରନ୍ତୁ, କାହିଁକି ନା ଆଇଏଏସ୍, IPS, IFS ସବୁ ଏକ୍ଜାମ UPSC ହିଁ ପ୍ରସ୍ତୁତ କରିଥାଏ। ଆପଣ UPSC ଆପ୍ଲାଏ କରିବା ପରେ ଆପଣଙ୍କୁ 3 ମୁଖ୍ୟ ଏକ୍ଜାମ କ୍ଲିଅର କରିବାକୁ ବା ଦେବାକୁ ହୋଇଥାଏ, ଯାହାର ନାଁ ହେଲା ପ୍ରଥମରେ ରହିଲା ପ୍ରିଲିମିନାରୀ ଏକ୍ଜାମ, ଦ୍ୱିତୀୟରେ ରହିଲା ମେନ୍ ଏକ୍ଜାମ ଏବଂ ତୃତୀୟରେ ରହିଲା ଇଣ୍ଟରଭ୍ୟୁ। UPSC ପରୀକ୍ଷାର ପ୍ରଥମ ସ୍ତର ହେଲା ପ୍ରିଲିମିନାରୀ ଏକ୍ଜାମ। ଏଥିରେ 2 ପେପରର ଏକ୍ଜାମ ହୋଇଥାଏ। ସେହି 2 ଯାକ ପେପର ଅବଜେକ୍ଟିଭ ଫର୍ମରେ ଏକ୍ଜାମ ଦେବାକୁ ପଡ଼ିଥାଏ, ଯାହାକୁ ଆମେ MCQ ମଧ୍ୟ କହିଥାଉ।
दुईटी जाक पेपर 200 मार्क रोए। बर्तमान आम जानवा मेन एग्जाम। मेन एग्जाम है आईएएस मुख्य एवं द्वितीय स्तर। प्रथम एग्जाम क्लीयर करने आपण को मेन एग्जाम को क्लीयर करने को तेबे जाई आपण आग स्टेप को बढ़ी पारे। एही एग्जाम बहुत कठिन रही थाए। एही मेन एग्जाम 9 सब्जेक्ट को धरी होइथाए एवं ता सहित रिटर्न टेस्ट एवं इंटरव्यू मध्य रही। एग्जाम क्लीयर हेबा परे आपण को इंटरव्यू राउंड रे डका जाय थाए। वर्तमान जानिबा इंटरव्यू यह एग्जाम रो शेष स्तर होइथाए। एही लास्ट स्तर रे आपण को इंटरव्यू पई डका जाय थाए। सही इंटरव्यू रो समय रहिला 45 मिनट। 45 मिनट पर्यंत आपणकर इंटरव्यू रही थाए। आपण को एठी भलो प्रिपरेशन करी जदि इंटरव्यू देले ताले आपण को संपूर्ण भाव चांस रही कि आपण आईएएस ऑफिसर होई पारिबे। एही तीनटी जाक स्तर जतबेले कंप्लीट हेबो सेतेबेले आपण आईएएस ऑफिसर होई पारिबे। एवं एहा सुनिबा को जते सहज लागुची ता सेते सहज नुहे, किंतु परिश्रम द्वारा एहा संभव होई पारिबो। आपणको आपणको गोल उपरे पूरा फोकस करी पढ़िबा को पड़िबो, तेबे जाई आपण निजो गोल को पाई पारिबे। तेबे आमर आशा जे आमे आपणको आईएएस विषय रे संपूर्ण सूचना दे पारिछु। तेबे जदि आपणको ए भिडियोटी भलो लागिछि तेबे लाइक शेयर कमेंट एवं सब्सक्राइब करंतु एवं आमर लेटेस्ट भिडियो देखिबा पई बेल बटन टी को क्लिक करंतु। एही भिडियोटी आपण देखिथिबारु आपणको बहुत बहुत धन्यवाद।